କୌଣସି ଯେତେବେଳେ ଅପରାଧିକ ଘଟଣା ଘଟେ ଏବଂ କୌଣସି ଅପରାଧୀଙ୍କୁ ପୋଲିସ ଯେତେବେଳେ ଅଭିଯୋଗ ପରେ ବା ଏତଲା ପରେ ତାକୁ ପୋଲିସ ଉଠେଇ ଆଣେ ତ ଯଥାଶୀଘ୍ର ବା ଖାସ କରି 24 ଘଣ୍ଟା ଭିତରେ ତାକୁ କୋର୍ଟ ଫରୱାର୍ଡ କରିବାର ମଧ୍ୟ ନିୟମ ରହିଛି, ଆଇନ ମଧ୍ୟ ରହିଛି। କିନ୍ତୁ ଗୋବିନ୍ଦ ସାହୁକୁ ଯେହେତୁ ପାଖାପାଖି 4 ଦିନ ପୋଲିସ ଅଟକ ରଖିଲା ଏବଂ ତାକୁ ଗିରଫ ମଧ୍ୟ କଲାନି, କୋର୍ଟ ଚାଲାଣ ମଧ୍ୟ କଲାନି, ତ 4 ଦିନ ପର୍ଯ୍ୟନ୍ତ ରଖିବା ପରେ ସେ ଫେରାର ମଧ୍ୟ ହେଇଯାଇଥିଲା। ତ ଏହାକୁ ନେଇକି ଆଇନ ବାଟ କ'ଣ ରହିଛି, ଆଇନ କ'ଣ କହୁଛି, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶରଚନ୍ଦ୍ର ମହାପାତ୍ର ଅଛନ୍ତି, ତାଙ୍କ ସହିତ ମିଶ୍ର ସଡ଼କ ଯିବା ଆଲୋଚନା କରିବା। ସାର୍ ସ୍ୱାଗତ କରୁଛି ଅର୍ଗସ। ସାର୍, ବର୍ତ୍ତମାନ ଯେଉଁ ମମିତା ମେହର ଘଟଣାକୁ ନେଇକି ବିଭିନ୍ନ ବିବାଦ ବାଦ ବିବାଦ ହେଲାଣି, ରାଜନୈତିକ ମାହୋଲ ମଧ୍ୟ ସରଗରମ ହେଲାଣି, ଅନ୍ୟପଟେ ଆଇନ ବାଟ ଯେହେତୁ ଆସୁଛି, ଯେହେତୁ ଗୋବିନ୍ଦ ସାହୁ ଯାହାକୁ ମଧ୍ୟ ପୋଲିସ ବର୍ତ୍ତମାନ ଗିରଫ କରୁଛି, ଯେହେତୁ ସେ ନିଜେ ସ୍ୱୀକାର କରିଛି ଯେ ସେ ନିଜେ ହତ୍ୟା କରିଥିଲା ବୋଲି ଯାହାକୁ ସ୍ୱୀକାର କରିଛି, କିନ୍ତୁ ସାର୍ ଯେହେତୁ 13 ତାରିଖ ତା ନାଁରେ ଅଭିଯୋଗ ହୋଇଥିଲା, ଏତେଲା ପୋଲିସ ତାକୁ 14 ଉଠେଇକି ଆଣିଥିଲା, ପାଖାପାଖି 4 ଦିନ ରଖିଲା। ସାର୍, ଆଇନ କ'ଣ କହୁଛି, କେତେ ଦିନ ପର୍ଯ୍ୟନ୍ତ ପୋଲିସ ଗୋଟେ ଅଭିଯୁକ୍ତକୁ ଅଟକ ରଖିପାରିବ କି ଗିରଫ କରିପାରିବ ଏବଂ ତାକୁ ମଧ୍ୟ କୋର୍ଟ ଚାଲାଣ କରିପାରିବ? କୌଣସି ଅଭିଯୁକ୍ତ ଯଦି ପୋଲିସ ତାକୁ ତଦନ୍ତ ପ୍ରକ୍ରିୟା ପରିସର ଭିତରେ କରିବ, ତାହେଲେ ତାକୁ ସମୟସୀମା ଦିଆଯାଇଛି ଯେ ଯଦି ତାକୁ ଗିରଫ କରିବ ତାହେଲେ 24 ଘଣ୍ଟା ଭିତରେ କୋର୍ଟକୁ ଫରୱାର୍ଡ଼ କରିବ। ମାତ୍ରାଧିକ ସମୟ ଜଣଙ୍କୁ ସନ୍ଦେହରେ ଆଣିକରି ରଖିବା ଏବଂ ପରବର୍ତ୍ତୀ କାଳରେ ଫେରାର ହୋଇଯିବାର ଏଇ ଆଭାସ ଦେଉଛି ଯେ ଆଇନ ବହିର୍ଭୂତ କାମ ତ ହୋଇଛି ଏବଂ କୌଣସି ନା କୌଣସି ଜାଗାରେ ତାକୁ ସାହାଯ୍ୟ କରିକି ମୁକୁଳିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି ବା ସେ ପଳେଇଗଲେ ବୋଲି ଫେରାର ହୋଇଛନ୍ତି, ଯଦି ଫେରାର ଆସାମୀ ହିସାବରେ ପଳେଇ ଯାଇଥିବେ ତାହେଲେ ଯେଉଁମାନେ ଫେରାରରେ ତାଙ୍କୁ ସହଯୋଗ କରିଛନ୍ତି ଏବଂ ଏ ଫେରାର ଆସାମୀଙ୍କ ପାଇଁ ମଧ୍ୟ ଅନ୍ୟ ଦଫାରେ ମକଦ୍ଦମା ହୋଇପାରିବ, ସେଇଟା ଗୋଟେ ସେପାରେଟ୍ କେସ୍ ହୋଇପାରିବ। ବର୍ତ୍ତମାନ ଏ ଘଟଣାକୁ ଯଦି ଆମେ ଆସିବା ତାହେଲେ ସେମାନେ ତାକୁ ଯେତେବେଳେ ଡାକିକିରି ଆଣିଲେ ଏବଂ ଏତଲା ମଧ୍ୟ ସେହି ସଂକ୍ରାନ୍ତରେ ରହିଥିଲା, ଆପାତତଃ ପ୍ରମାଣଯୋଗ୍ୟ ଅପରାଧ ତା ଭିତରେ ଥିଲା ଏବଂ 4 ଦିନ କାଳ କାହିଁକି ତାଙ୍କୁ ରଖିଲେ, ସମୟ ସବୁ ଚାହିଁ ହେଉଛି ତଦନ୍ତ ପ୍ରକ୍ରିୟାର ହେଉ ବା ବିଚାର ପ୍ରକ୍ରିୟାର ସମୟର ମହତ୍ତ୍ୱ ବହୁତ ରହିଛି। ଯଦି ତ୍ୱରିତ ତଦନ୍ତ ହୁଏ ତାହେଲେ ପ୍ରମାଣ ନଷ୍ଟ କରିବାର ସୁଯୋଗ ଅପରାଧୀକୁ ମିଳିନଥାଏ, ସେ ସୁଯୋଗ ଦେଇଦେଲା ପରେ ପ୍ରମାଣ ମଧ୍ୟ ନଷ୍ଟ କରିଦେବାର ସୁଯୋଗ ତାକୁ ମିଳେ। ଏ ପୁରା କଥାକୁ ଦେଖିଲେ ସ୍ଥାନୀୟ ପୋଲିସ ଏବଂ ସେ ଯେହେତୁ ଜଣେ ରାଜନୈତିକ ବ୍ୟକ୍ତିଙ୍କର ଛତ୍ର ତଳେ ରହିଥିଲେ, ତେଣୁ କେଉଁଠି ନା କେଉଁଠି ପୋଲିସର ଅବହେଳା ହିଁ ଦେଖାଦେଉଛି। ତେବେ ଯାହା ହେଉ, ଯେତେବେଳେ ତାଙ୍କୁ ଗିରଫ କରିଛନ୍ତି, ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି, ଜଣେ ଆଇନ କ୍ଷେତ୍ରରେ କାମ କରୁଥିବା ମୁଁ ବ୍ୟକ୍ତି ଚାହୁଁଛି ଯେ ଲୋକମାନଙ୍କର ବିଶ୍ୱାସ ଭାଜନ ହେବାକୁ ନିରପେକ୍ଷ ତଦନ୍ତ ହେଉ। ମୁଁ ଭାବୁଛି ସ୍ଥାନୀୟ ପୋଲିସ ଯେଉଁ ପରିସ୍ଥିତିରେ ଏ ଘଟଣା ସହିତ ସମ୍ପୃକ୍ତ ହୋଇଛନ୍ତି, ସ୍ଥାନୀୟ ପୋଲିସ ତଦନ୍ତ ପ୍ରକ୍ରିୟା କଲେ ଠିକ୍ ରକମ ତଦନ୍ତ ହୋଇପାରିବ ନାହିଁ। ତାହେଲେ କିଏ ତଦନ୍ତ କଲେ ଠିକ୍ କଥା ଆସିବ? ଗୋଟାଏ ହେଉଛି ଆମର ଏଠି CBI ଅଛି ଯେ କେନ୍ଦ୍ର ସରକାରଙ୍କ ଅଧୀନରେ, ଆଉ କ୍ରାଇମ୍ ବ୍ରାଞ୍ଚ ଆମର ରହିଛି ଯେ ନିରପେକ୍ଷ ତଦନ୍ତ କରିବ, କିନ୍ତୁ ଏ କ୍ଷେତ୍ରରେ ଓଡ଼ିଶା ପୋଲିସ ତଦନ୍ତ କଲେ ମୁଁ ଭାବୁଛି କେଉଁଠି ନା କେଉଁଠି ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ ନାହିଁ। କାହିଁକି ଜଣେ ପ୍ରଭାବଶାଳୀ ଏବଂ ଜଣେ ମନ୍ତ୍ରୀ ଥିବା ବ୍ୟକ୍ତିଙ୍କ ନାଁରେ ଆସୁଛି ଯିଏକି ଗୃହ ଦାୟିତ୍ୱରେ ମଧ୍ୟ ରହିଛନ୍ତି, ତେଣୁ ସେ କ୍ଷେତ୍ରରେ ସତ୍ୟତା ପରିପ୍ରକାଶ ହେବା ଏବଂ ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷୀ ହଇରାଣ ନ ହେଉ, ଆକୁ CBIକୁ ଦେଇଦେବା ଠିକ୍ ହେବ। ତେବେ ଏସବୁ ଭିତରେ ଯେଉଁ ସ୍ଥାନୀୟ ପୋଲିସ ଏ ଯେଉଁ କାମ କରିଛନ୍ତି, ଡିପାର୍ଟମେଣ୍ଟାଲ ଆକ୍ସନ ତାଙ୍କ ଉପରେ ପ୍ରଥମ ନେବା ଦରକାର। ମୁଁ ଯେତିକି ଖବର ପାଉଛି ଯେ 3 ଜଣ କନେଷ୍ଟବଳଙ୍କୁ ଚାକିରିରୁ ବିଳମ୍ବିତ କରିଛନ୍ତି, ଏଇଟା ଯଥେଷ୍ଟ ନୁହେଁ। ଜଣେ ଲୋକ ଯଦି ଅପରାଧୀ ଥିଲା ଏବଂ ଗୋଟେ ସଙ୍ଗୀନ ଘଟଣାକୁ ନେଇକରି ତାକୁ ଧରିକି ନିଆଯାଇଥିଲା, ତାକୁ ସେହି ଅନୁପାତରେ ରଖିବା କଥା ଯେଉଁଠିକି ସେ ପଳେଇ ଯାଇପାରିବ ନାହିଁ। ପଳେଇ ଯିବାଟା ମଧ୍ୟ ଏକ ସନ୍ଦେହ ପରିସର ଭିତରେ ଆସୁଛି ଏବଂ ସେ ଥାନା ପୋଲିସ ଅଫିସର ସମସ୍ତେ ଆ ପାଇଁ ଦାୟୀ ରହିବା ଦରକାର ଏବଂ ସମସ୍ତଙ୍କ ବିରୁଦ୍ଧରେ ମଧ୍ୟ ମକଦ୍ଦମା ହେବା ଦରକାର। ଦେଖାଯାଉଛି ଯେତେବେଳେ କୌଣସି ଅପରାଧିକ ଘଟଣା ଘଟୁଛି, ସେ ହତ୍ୟା ହେଉ, ଦୁଷ୍କର୍ମ ହେଉ, ଏଥିରେ ଯେତେବେଳେ କୌଣସି ହେଭି ୱେଟ୍ ନେତା ମନ୍ତ୍ରୀଙ୍କ ନାଁ ଆସୁଛି, ମଧ୍ୟ ବିରୋଧୀମାନେ ମଧ୍ୟ ଘେରୁଛନ୍ତି, ତାକୁ ନେଇକି ବିଭିନ୍ନ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି, କିନ୍ତୁ ସାର୍ ପୋଲିସ ତଦନ୍ତ ଯେତେବେଳେ ସାମ୍ନାକୁ ଆସୁଛି, ଏଭଳି ଘଟଣାରେ ପୋଲିସକୁ କେତେ ସମ୍ବେଦନଶୀଳ ହେବାର ଆବଶ୍ୟକତା ହୋଇଥିଲା ବର୍ତ୍ତମାନ? ପ୍ରକୃତପକ୍ଷେ ନ୍ୟାୟିକ ପ୍ରକ୍ରିୟାରେ ତଦନ୍ତର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସ୍ୱଚ୍ଛ ନିର୍ମଳ ଏବଂ ନିରପେକ୍ଷ ତଦନ୍ତ ହେଲେ ଯାଇକିରି ନିର୍ଯାସ ବା ଫଳ ଯେଉଁ ରାୟ ପ୍ରକାଶ ପାଇବ ତାହେଲେ ନ୍ୟାୟଟା ଠିକ୍ ଆସିବ। ଯଦି ତଦନ୍ତ ପ୍ରକ୍ରିୟାରେ କୌଣସି ଅବହେଳା ହୁଏ, ନିରପେକ୍ଷ ତଦନ୍ତ ନ ହୁଏ, ତାହେଲେ ଅନେକ ସମୟରେ ଦୋଷୀ ଖସି ଯାଉଛନ୍ତି ଏବଂ ତ୍ୱରିତ ଯଦି ପଦକ୍ଷେପ ନିଆ ନଯିବ ତଦନ୍ତ ପ୍ରକ୍ରିୟାରେ, ତାହେଲେ ଅନେକ ସମୟରେ ମଧ୍ୟ ପ୍ରମାଣ ମୂଲ୍ୟବାନ ପ୍ରମାଣ ନଷ୍ଟ ହୋଇଯାଉଛି, ଯାହାଦ୍ୱାରା ଅପରାଧୀ ଖସିଯିବାର ସମ୍ଭାବନା ଅଛି। ଏ କ୍ଷେତ୍ରରେ ଇଏ ଯାହା ଦେଖାଯାଉଛି, ତ୍ୱରିତ
ପ୍ରକ୍ରିୟା ଆରମ୍ଭ ହେଇନି ବା ଯେଉଁ ପ୍ରକ୍ରିୟା ଆରମ୍ଭ ସେମାନେ କରିଥିଲେ ଲୋକ ଦେଖାଣିଆ କରିଥିଲେ ବା ଆଇନସମ୍ମତ ଭାବରେ କରିନଥିଲେ, ଯାହାଫଳରେ ସେ ଲୋକ ଅପରାଧଟା ଖସିଗଲା, ସମୟ କିଛି ଗଡ଼ିଗଲା। ଏବେ ଯେତିକି ଯାଇଛି ତାକୁ ତ ଆମେ ଆଉ ଫେରାଇ ଆଣିପାରିବାନି। ବର୍ତ୍ତମାନ ହେଉଛି ସରକାରଙ୍କର ଦାୟିତ୍ୱ, ଜନସାଧାରଣ ଜାଣିବା ଦରକାର ଯେ ନିରପେକ୍ଷ ତଦନ୍ତ ହେବ, ଯିଏ ଦୋଷୀ ସିଏ ଦଣ୍ଡ ପାଇବ, ଯେଉଁମାନେ ଆଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ଇଏ ସିଷ୍ଟମ ଉପରେ ବ୍ୟବସ୍ଥା ଉପରେ ଆସ୍ଥା ରଖିବେ ଯେ ହଁ ଇଏ ବ୍ୟବସ୍ଥା ଏମିତି ରହିଛି, ଦୋଷୀ କେବେ ଖସି ଯାଇପାରିବନି। ତେଣୁ ଇଏ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦରକାର। ମୋ ମତରେ ଯଦି ସରକାର, ରାଜ୍ୟ ସରକାର ତଦନ୍ତ ଦାୟିତ୍ୱ ନେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା, ତାହେଲେ ଆକୁ ଜଣେ ଅଧେ ତଦନ୍ତକାରୀ ଅଫିସର ନିଯୁକ୍ତି ନକରି ଗୋଟେ ଟିମ୍ SIT ଗଠନ କରିବା ଦରକାର। ଟିମ୍ରେ ଏକ୍ସପର୍ଟମାନଙ୍କୁ ନେଇକରି ଆଧାରେ ତଦନ୍ତ ପ୍ରକ୍ରିୟା କଲେ ବହୁ ପ୍ରମାଣ ଯେଉଁଟା ଲୁକାୟିତ ହୋଇ ରହିଯାଉଛି ତା ଲୋକଲୋଚନକୁ ଆସିବ ଏବଂ ଅପରାଧୀକୁ ଦଣ୍ଡ ଦେବାର ହିଁ ମୁଖ୍ୟ କାରଣ ହେବ। ଅନ୍ୟଥା ଆମେ ସମସ୍ତେ ଖାଲି ପାର୍ଟି କରୁଛେ, ହୋହାଲ୍ଲା କରୁଛେ, କିନ୍ତୁ ତଦନ୍ତ ଯଦି ମୂଳ ଠିକ୍ ନ ରହିଲା ତାହେଲେ ପରିଣତି ମଧ୍ୟ ନ୍ୟାୟ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବ ଏବଂ ଠିକ୍ ନ୍ୟାୟ ମିଳିବନି। ଯେତେବେଳେ ଏଭଳି ଘଟଣା ଘଟିଲା, ଯିଏ ନିଜ ପରିବାର ଲୋକ ବା ଯିଏ ନିଜକୁ ଝିଅକୁ ମଧ୍ୟ ହରାଇଲେ, ତ ଏଭଳି ଘଟଣା ଯେତେବେଳେ ସେମାନେ ଯାହା ଯାହା ନାଁରେ ସେମାନେ ଅଭିଯୋଗ କରୁଛନ୍ତି, ଯାହା ନାଁରେ ସେମାନେ ଇଙ୍ଗିତ କରୁଛନ୍ତି ଯେ ସେମାନଙ୍କ ସମ୍ପତ୍ତି ସେ ହତ୍ୟା ଘଟଣାରେ ମଧ୍ୟ ରହିଛି ବୋଲି, ସେ ସମୟ ସେ ସମ୍ବନ୍ଧରେ ପୋଲିସକୁ କ'ଣ କରିବାର ଆବଶ୍ୟକତା ରହିଛି ଯେଉଁମାନଙ୍କ ନାଁରେ ସେମାନେ ଅଭିଯୋଗ? ଇଏ ଘଟଣା ପ୍ରଭାବକୁ ମୁଁ ଯେତିକି ଦେଖୁଛି, ଯେତିକି ମିଡ଼ିଆମାନଙ୍କରେ ଆସିଛି ଘଟଣା, ମୋର ବ୍ୟକ୍ତିଗତ ମତ ହେଉଛି ଯେ ଇଏ ୱାନ୍ ମ୍ୟାନ୍ ଶୋ ନୁହଁ, ଜଣେ ଲୋକ ଅପରାଧୀ ନୁହଁ, ଆଦରେ ବହୁତ ଲୋକ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଅଛନ୍ତି। ଯାହା କୁହନ୍ତି ଇଏ ଗୋଟାଏ କ୍ରିମିନାଲ୍ କନ୍ସପିରେସିଆ ଭିତରେ ହେଇକରି ହେଇଛି, ସେ ଡେଡ୍ ବଡ଼ିକି ପୋତି ଦିଆଯାଉ, ତାକୁ ଡକେଇକରି ନିଆଯାଉ, ଏବଂ ତା ପୂର୍ବରୁ ଯେଉଁ ଘଟଣା ଅଛି ଯେଉଁଥିପାଇଁ ଇଏ ଘଟଣା ଘଟିଲା ତାକୁ ଗୋଟେ ବିରାଟ ଚକ୍ରାନ୍ତ ଭିତରେ ହେଇଛି, ଏବଂ ଏହା ଗୋଟେ ଶୃଙ୍ଖଳିତ ସମାଜ ପାଇଁ କଳଙ୍କର ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ନିରପେକ୍ଷ ତଦନ୍ତ ହିଁ ଦରକାର। ତଦନ୍ତ କରିବାକୁ ହେଲେ ନିରପେକ୍ଷତା ଅବଲମ୍ବନ କରିବା ସମ୍ଭବ ସେଇଠି ହେବ ଯେତେବେଳେ ସେମାନେ ରାଜନୈତିକ ଚାପରୁ ଉର୍ଦ୍ଧ୍ୱରେ ରହିକି ତଦନ୍ତକାରୀ ଅଫିସର ତଦନ୍ତ କରିବ। ତେଣୁ ସ୍ଥାନୀୟ ନେତା ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଆଧାରରେ ଯେହେତୁ ସମ୍ପୃକ୍ତ ଅଛନ୍ତି, ସେମାନେ ସମ୍ପୃକ୍ତ ନଥାଇପାରନ୍ତି, ଇଣ୍ଡାଇରେକ୍ଟଲି ପରୋକ୍ଷରେ ସେମାନଙ୍କର ହାତ ରହିଛି, ତାହେଲେ ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ଅନ୍ତତଃ ପକ୍ଷେ କ୍ରାଇମବ୍ରାଞ୍ଚକୁ କେସ୍ ଇମିଡ଼ିଏଟଲି ଦେଇଦେବା ଦରକାର, ଏବଂ କ୍ରାଇମବ୍ରାଞ୍ଚରେ ଗୋଟେ SIT ଗଠନ କରିକି ଜଣେ ବରିଷ୍ଠ ଅଧିକାରୀଙ୍କୁ ତା'ର ମୁଖ୍ୟ କରିକି ଯଦି ତଦନ୍ତ କରାଯାଏ ତାହେଲେ ନିଶ୍ଚୟ ସୁଫଳ ମିଳିବ ଏବଂ ପ୍ରମାଣ ନିଶ୍ଚୟ ସଂଗ୍ରହ ହୋଇପାରିବ, ଯାହାଫଳରେ ଦୋଷୀକୁ ଦଣ୍ଡ ଦେବାର ସମ୍ପୂର୍ଣ୍ଣ ସୁଯୋଗ ସୃଷ୍ଟି ହେବ। ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନା କରିଥିଲେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର, ଯାହାକି ସେ ଅନେକ କଥା ମଧ୍ୟ କହିଲେ, ଆଇନ ବାଟ କେମିତି କ'ଣ ରହିଛି, ଯେ କିପରି ଭାବରେ ସେ ଯେଉଁ ଅଭିଯୁକ୍ତ ଧରାପଡ଼ିଛି ଗୋବିନ୍ଦ ସାହୁ, ତୁରନ୍ତ ଏହି ଘଟଣା ଉପରେ ବା ତଦନ୍ତ କରିବା ପାଇଁ ଏକ SIT ମଧ୍ୟ ଗଠନ କରିବାର ଆବଶ୍ୟକତା ରହିଛି, ଗୋଟେ ତଦନ୍ତକାରୀ ବା ଯେଉଁ ନିରପେକ୍ଷ ତଦନ୍ତ କିପରି ଭାବରେ ହେବ ତା ଉପରେ ମଧ୍ୟ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହିଛି, ଏବଂ ଯେଉଁ ହେଭିୱେଟ୍ ନେତା ମନ୍ତ୍ରୀମାନଙ୍କ ନାଁ ମଧ୍ୟ ଯେହେତୁ ସମ୍ପୃକ୍ତ ରହିଛି, ତ ଏହାକୁ ଏକ ପରୋକ୍ଷ ଭାବରେ ତଦନ୍ତ କିପରି ହୋଇପାରିବ, ସେ CBI ଘଟଣାର ତଦନ୍ତ ଭାର ନେଉ କି କ୍ରାଇମବ୍ରାଞ୍ଚ ନେଉ, କିନ୍ତୁ ତଦନ୍ତ ଭାର ତୁରନ୍ତ ସେମାନଙ୍କୁ ହସ୍ତାନ୍ତର କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି, ଏବଂ ନିରପେକ୍ଷ ତଦନ୍ତ କରାଯାଇକି ଦୋଷୀକୁ ଉଚିତ ଦଣ୍ଡ ଦେବାର ବର୍ତ୍ତମାନ ଆବଶ୍ୟକତା ରହିଛି।